ନମସ୍କାର ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାର ମନ୍ତ୍ର ଯେଉଁଥିରେ ଭରି ରହିଛି ଆନନ୍ଦ ହିଁ ଆନନ୍ଦ। ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀ ସମୟରେ ଆନନ୍ଦର ଦ୍ୱାର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ ତାହାର ମନ୍ତ୍ର ଦେଇଛନ୍ତି। ସେ କହିଛନ୍ତି ଯେ ଆମକୁ ଶିକ୍ଷାର ପାଳନ କରିବାର ଆବଶ୍ୟକତା ରହିଛି। ଶିକ୍ଷାର ହେଉଛି ରିଡ୍ୟୁସ୍, ରିସାଇକେଲ, ରିକଭର, ରିଡିଜାଇନ୍ ଏବଂ ରିମାନୁଫ୍ୟାକ୍ଚର। ଏହାକୁ ଅନୁସରଣ କଲେ ଆମେ ଆନନ୍ଦର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ଆରବ ଏମିରେଟ୍ସରେ ଆୟୋଜିତ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମ୍ମିଳନୀରେ ଭାଗ ନେବା ଅବସରରେ ଏପରି ମନ୍ତବ୍ୟ ଦେଇଛନ୍ତି। ବିଜୟ ମାଲ୍ୟାଙ୍କୁ ଝଟକା, ୟୁକେରେ କେସ୍ ହାରିଲା କିଙ୍ଗଫିସର, ଦେବାକୁ ପଡ଼ିବ 569 କୋଟି ଟଙ୍କା। ଭାରତୀୟ କୋର୍ଟ ଦ୍ୱାରା ପଳାତକ ଘୋଷିତ ହୋଇଥିବା ବିଜୟ ମାଲ୍ୟାଙ୍କୁ ଆଉ ଏକ ଝଟକା ଲାଗିଛି। ତାଙ୍କର କିଙ୍ଗଫିସର ଏୟାରଲାଇନ୍ସ ୟୁକେରେ ଏକ କେସ୍ ହାରିଯାଇଛି। ଏଥିରେ ମାଲ୍ୟାଙ୍କୁ ଏକ କମ୍ପାନୀକୁ ଅଭିଯୋଗ ଆଧାରରେ 90 ମିଲିୟନ୍ ଡଲାର ଅର୍ଥାତ୍ 569 କୋଟି ଟଙ୍କା ଦେବାକୁ କୁହାଯାଇଛି। ଏହି ମାମଲା ବନ୍ଦ ହୋଇସାରିଥିବା କିଙ୍ଗଫିସର ଏୟାରଲାଇନ୍ସ ସହିତ ଜଡ଼ିତ ଥିଲା। 62 ବର୍ଷୀୟ ମାଲ୍ୟାଙ୍କ କମ୍ପାନୀଙ୍କ ବିରୋଧରେ ସିଙ୍ଗାପୁରର ବିଓସି ଏଭିଏସନ୍ ନାମକ କମ୍ପାନୀ କେସ୍ ଦାୟର କରିଥିଲା। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିବା 2 ଲସ୍କର ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ୍ ଜାରି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର 2 ଜଣ ଆତଙ୍କବାଦୀକୁ ସୁରକ୍ଷାକର୍ମୀମାନେ ଏନ୍କାଉଣ୍ଟରରେ ନିହତ କରିଛନ୍ତି। ଶ୍ରୀନଗରରେ ସିଆର୍ପିଏଫ୍ କ୍ୟାମ୍ପ ନିକଟ ଅଞ୍ଚଳରେ ଥିବା ଏକ କୋଠା ଘରେ ଆତ୍ମଗୋପନ କରିଥିବା ଏହି 2 ଆତଙ୍କବାଦୀଙ୍କର ଏନ୍କାଉଣ୍ଟରରେ ମୃତ୍ୟୁ ଘଟିଛି। ସେମାନେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିବା ପରେ ଏଠାରେ ଆତ୍ମଗୋପନ କରିଥିବା ଜଣାପଡ଼ିଥିଲା। ସର୍ବୋଚ୍ଚ ନ୍ୟାୟାଳୟରେ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାଏମ, ଭୁଲ ଜାତିଗତ ମାମଲାରେ ଛନ୍ଦି ହୋଇଥିଲେ ଯୋଗେଶ, ପୁଣି ଏକ ଉପନିର୍ବାଚନ ସଙ୍କଟ ଟଳିଲା, ବିରୋଧୀ ହତାଶ। ସୁନ୍ଦରଗଡ଼ ବିଧାୟକ ତଥା କଂଗ୍ରେସ ନେତା ଯୋଗେଶ ସିଂଙ୍କ ବିଧାନସଭା ସଭ୍ୟପଦକୁ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଫଳରେ ଶ୍ରୀ ସିଂହ ବିଧାୟକ ଭାବେ ବିଧାନସଭାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଯୋଗେଶଙ୍କ ପାଇଁ ସୁପ୍ରିମକୋର୍ଟରେ ଲଢ଼ିଲେ ଆଇନଜୀବୀ କପିଲ ସିବଲ। ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ସମ୍ପୂର୍ଣ୍ଣ ରିହାତି ଦେଶ ଚାହିଁଥିଲେ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଶ୍ରୀ ସିବଲଙ୍କ ଆବେଦନର ଶୁଣାଣି କରି କହିଥିଲେ ଯେ ଏହି ମାମଲାର ଶୁଣାଣି ଜରୁରୀ, ତେଣୁ ଶ୍ରୀ ସିଂହଙ୍କୁ ସାମୟିକ ଆଶ୍ୱସ୍ତି ଦେଇ ସର୍ବୋଚ୍ଚ ନ୍ୟାୟାଳୟର ଖଣ୍ଡପୀଠ ଶ୍ରୀ ସିଂହଙ୍କ ବିଧାୟକ ପଦକୁ କାଏମ ରଖିଛନ୍ତି। ଏତଦ୍ବ୍ୟତୀତ ମାମଲାର ପ୍ରତିପକ୍ଷ ସହଦେବ ଖାଖା ଓ ଅଜୟ ପଟେଲଙ୍କୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ ଜାରି କରିଛନ୍ତି। ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ସପ୍ତମ। ଗଣତାନ୍ତ୍ରିକ ସଂସ୍କାର ସଂଘ ପକ୍ଷରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ସେଥିରେ ନବୀନ ପଟ୍ଟନାୟକ ଦେଶର ସପ୍ତମ ଧନୀ ମୁଖ୍ୟମନ୍ତ୍ରୀର ମାନ୍ୟତା ରଖିଥିବା ଜଣାଯାଇଛି। ନବୀନଙ୍କର 17,75,433 ଟଙ୍କାର ସ୍ଥାବର ସମ୍ପତ୍ତି ଥିବାବେଳେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12,06,37,433 ଟଙ୍କା ବୋଲି କୁହାଯାଇଛି। ଅପରପକ୍ଷେ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ ଥିବା ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କର 177 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି। ଗୁମାଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, ଇଟା ବୋଝେଇ ଟ୍ରକ୍ ଓଲଟି 7 ମୃତ, 10 ଆହତ ଏବଂ 3 ଗୁରୁତର। ଗଜପତି ଜିଲ୍ଲା ଗୁମା ବ୍ଲକ ବାରତଡ଼ା ପଞ୍ଚାୟତ ଲୁହାଝର ଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଟା ବୋଝେଇ ଏକ ଟ୍ରକ୍ ଭାରସାମ୍ୟ ରକ୍ଷା କରିନପାରି ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ 5 ଜଣଙ୍କର ଜୀବନ ଚାଲିଯାଇଛି। ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଆଉ 2 ଜଣଙ୍କର ପ୍ରାଣ ଚାଲିଯାଇଥିଲା। ପ୍ରଦୂଷଣ ପାଇଁ ବିଏମ୍ସି ଗଣିବ ତଣ୍ଡ, 25,000 ଜରିମାନା ଦେବାକୁ ନିର୍ଦ୍ଦେଶ। ଭୂଆଶୁଣୀ ଡ୍ୟାମ୍ପିଂ ୟାର୍ଡରେ ଲାଗିଲା ନିଆଁ, ଧୂଆଁରେ ଅଣନିଶ୍ୱାସୀ ଗ୍ରାମବାସୀ ବିଏମ୍ସିର ଦ୍ୱାରସ୍ଥ ହେଲେ। ନିଆଁ ଲିଭାଇବାକୁ ପ୍ରାର୍ଥନା କଲେ ହେଲେ ଶୁଣିନଥିଲା ଭୁବନେଶ୍ୱର ମହାନଗର ନିଗମ। ଶେଷରେ ଶ୍ୱାସରୁଦ୍ଧ ହେଲା ଭଳି ଅବସ୍ଥା ସୃଷ୍ଟି ହେଉଥିବା ଦେଖି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ହସ୍ତକ୍ଷେପ ଲୋଡ଼ିଥିଲେ। ପ୍ରଦୂଷଣ ବୋର୍ଡ ଅଧିକାରୀ ଡମ୍ପିଂ ୟାର୍ଡ ପରିଦର୍ଶନ କରିବା ବେଳେ ବିଏମ୍ସିର ଅବହେଳା ନେଇ ଅବଗତ ହୋଇଥିଲେ। ଅଧିକାରୀମାନେ ଡମ୍ପିଂ ୟାର୍ଡର ଧୂଆଁରେ ଗ୍ରାମବାସୀ କବଳିତ ହେଉଥିବା ଦେଖିବା ପରେ କଠିନ ବର୍ଜ୍ୟ ପରିଚାଳନା ନିୟମ ଆଧାରରେ ବିଏମ୍ସି ଉପରକୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ମହାଶିବରାତ୍ରି, ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ମହାଶିବରାତ୍ରି ଉତ୍ସବ ପାଳନ ପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ୍ ଉପଦେଶନାମା ଜାରି କରିଛି। ପ୍ରତିବର୍ଷ ପରେ ଲିଙ୍ଗରାଜଙ୍କ ମନ୍ଦିର ଏବଂ ଏହାର ଆଖପାଖ ରାସ୍ତାଗୁଡ଼ିକରେ ବହୁ ଭକ୍ତଙ୍କର ସମାଗମ ହେବାର ଆଶା ରହିଛି। ତେବେ ସନ୍ଧ୍ୟା ସମୟରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭୋଜନ ସମାରୋହର ଆୟୋଜନ ହୋଇଥିବା ବେଳେ ଯାନବାହନଗୁଡ଼ିକର ସୁନିୟନ୍ତ୍ରଣ, ଭକ୍ତ ତଥା ଜନସାଧାରଣଙ୍କର ସୁବିଧାରେ ଗମନାଗମନ ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ସହ ରକ୍ଷଣାବେକ୍ଷଣକୁ ନେଇ ପୋଲିସ କମିଶନର କିଛି ଟ୍ରାଫିକ୍ ଉପଦେଶନାମା ଜାରି କରିଛି। ପୁଣି ମୁହଁ ଖୋଲିଲେ ମଣିଶଙ୍କର, କହିଲେ ପାକିସ୍ତାନ ପାଇଁ ଗର୍ବ ଲାଗୁଛି ହେଲେ ଭାରତ ପାଇଁ ଖରାପ ଲାଗୁଛି। ବୋଧହୁଏ ମଣିଶଙ୍କର ଆୟରଙ୍କ ମୁଣ୍ଡ କାମ କରୁନି ଅଥବା ସେ ଜାଣିଶୁଣି ବିବାଦୀୟ କଥା କହି ଖବରରେ ରହିବାକୁ ଚାହୁଁଛନ୍ତି। ତାଙ୍କର ବଚନକୁ ଏବେ ରାହୁଲ ଗାନ୍ଧୀ ମଧ୍ୟ ଡରିଲେଣି, କାରଣ ତାଙ୍କ ଯୋଗୁଁ କଂଗ୍ରେସ ଦଳକୁ ମଧ୍ୟ ଅନେକ ଅପବାଦ ସହିବାକୁ ପଡ଼ୁଛି।
ପାକିସ୍ତାନର କରାଚୀରେ ଅନୁଷ୍ଠିତ ଏକ ସାହିତ୍ୟ ସମାରୋହରେ ଯୋଗଦେଇ ସେ କହିଛନ୍ତି, କାଶ୍ମୀର ସମସ୍ୟାର ଏକମାତ୍ର ସମାଧାନ ହେଉଛି କଥାବାର୍ତ୍ତା। ପାକିସ୍ତାନ ସବୁବେଳେ କଥାବାର୍ତ୍ତାର ଦ୍ୱାର ଖୋଲା ରଖିଛି, କିନ୍ତୁ ଭାରତର ଏହି ନୀତି ନାହିଁ। ପାକିସ୍ତାନକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଏବେ ନରମ ଆଭିମୁଖ୍ୟ ପୋଷଣ କରି ପାକିସ୍ତାନକୁ 1,160 କୋଟି ଦେବାକୁ ପ୍ରସ୍ତାବ ରଖିଛି ଆମେରିକା। ପାକିସ୍ତାନକୁ ଦେବାକୁ ଥିବା ସାହାଯ୍ୟରେ ନାଗରିକଙ୍କ ପାଇଁ 25,60,00,000 ଏବଂ ସୈନ୍ୟ ସାହାଯ୍ୟ ପାଇଁ $8 କୋଟି ପ୍ରସ୍ତାବ ରଖାଯାଇଛି। ପୂର୍ବରୁ ଟ୍ରମ୍ପ ପାକିସ୍ତାନକୁ ଦିଆଯିବାକୁ ଥିବା $200 କୋଟି ଆର୍ଥିକ ସାହାଯ୍ୟକୁ ବନ୍ଦ କରିଦେଇଥିଲେ ଏବଂ ପାକିସ୍ତାନକୁ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ ଦର୍ଶାଇଥିଲେ। ଆଜିର ଦିନରେ ଦିଲ୍ଲୀ ହୋଇଥିଲା ଭାରତର ରାଜଧାନୀ। ଆଜି ନୂଆଦିଲ୍ଲୀର ପ୍ରତିଷ୍ଠା ଦିବସ। 13 ଫେବୃଆରୀରେ ନୂଆଦିଲ୍ଲୀ ରାଜଧାନୀ ରୂପେ ଘୋଷିତ ହୋଇଥିଲା। 13 ଫେବୃଆରୀ 1931 ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଲର୍ଡ ଇରୱିନ୍ ଅଧିକାରୀଙ୍କ ନୂଆଦିଲ୍ଲୀକୁ ଭାରତର ରାଜଧାନୀ ରୂପେ ଘୋଷଣା କରିଥିଲେ। ଏହା ପୂର୍ବରୁ କଲିକତା ଥିଲା ଭାରତର ରାଜଧାନୀ। 12 ଡିସେମ୍ବର 1911 ତତ୍କାଳୀନ ବ୍ରିଟିଶ ମହାରାଜ ଜର୍ଜ ପଞ୍ଚମ କଲିକତାରୁ ରାଜଧାନୀକୁ ଉଠାଇ ଦିଲ୍ଲୀରେ ସ୍ଥାପନ କରିବାକୁ ଘୋଷଣା କରିଥିଲେ। ତେବେ 1927 ଦିଲ୍ଲୀର ନାମ ପରିବର୍ତ୍ତନ କରାଯାଇ ନୂଆଦିଲ୍ଲୀ ରଖାଯାଇଥିଲା। ବିଜେପୁର ଉପନିର୍ବାଚନ ଜୋର ଧରିଲା ପ୍ରଚାର। ପ୍ରମୁଖ ଦଳ ଭାବେ ବିଜେଡି, କଂଗ୍ରେସ ଓ ବିଜେପି ଏହି ନିର୍ବାଚନରେ ନିଜ ନିଜ ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବା ଲାଗି ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଜେଡି ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ତ ବିଜେପି ପ୍ରାର୍ଥୀ ପ୍ରଥମାନ୍ତ ସଭା। କଂଗ୍ରେସ ପ୍ରାର୍ଥୀ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ନେଇ ପ୍ରଚାର ଜାରି ରଖିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଏହି ନିର୍ବାଚନ ହେଉଥିବାରୁ ବହୁ ହେଭିୱେଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିବ ଏହି ଉପନିର୍ବାଚନରେ। ତେବେ ଏ ଲଢ଼େଇରେ କିଏ ବାଜିମାତ କରୁଛି ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।